ତରକାରୀ। ଦେଖନ୍ତୁ, ମୁଁ ପନିରକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଏବେ ମୁଁ କିଛି ହଳଦୀ ଆଉ ଲୁଣ ପକେଇ ଗୋଳେଇ ନେବି। ପନିରକୁ ଏବେ ଛାଣି ଦେଇଛି। ଦେଖନ୍ତୁ, ଛଣା ହୋଇଥିବା ପନିର ରଖିଦେଇଛି। ଏବେ କଡ଼େଇରେ କିଛି ତେଲ ଆଡ଼୍ କଲି। ତେଲ ପକେଇଲି, ଗରମ ହେଲା। ତାପରେ ପିଆଜ ଦେଇଛି, କାଟିକି ପକେଇଲି। ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇ ଆରମ୍ଭ କରିବା ଆମର ପନିର ତରକାରୀ। ଦେଖନ୍ତୁ, ଭଲ ଭାବରେ ହଳଦୀ ଆଉ ଲଙ୍କା ଗୁଣ୍ଡକୁ ମୁଁ ଗୋଳେଇ ନେଲି। ପନିର, ଲାଲ ମିର୍ଚି ପାଉଡ଼ର ପକେଇ ଏବେ ମୁଁ ପନିର ତରକାରୀ କରୁଛି। ଏବେ ଆମେ କିଛି ଯେଉଁ ମୁଁ ଟମାଟୋ ଆଉ ପିଆଜ, ରସୁଣ, ତା ସହିତ ଅଦା ପକେଇ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା। ଏବେ କଷିବା। ତାପରେ ମସଲା କଷି ସାରିଲା ପରେ ମୁଁ ଦହି ଆଡ଼୍ କରିବି। ଦହି ଆଡ଼୍ କଲି। ଏବେ ଦହି ଏଥିପାଇଁ ଆଡ଼୍ କଲି, ପନିରରେ ଭଲ ଲାଗିବ ବୋଲି ଦହି ଟିକେ ପଡ଼ିଲେ। ତାପରେ ତେଜପତ୍ର ଆଉ ପନିର ମସଲା ଆଡ଼୍ କରାଗଲା। ଆଉ ମଟର, ଯେଉଁ ବଡ଼ ଚଣା ମଟର ଆଉ ଆଳୁକୁ ମୁଁ ସିଝେଇ ଦେଇଥିଲି, ତାକୁ ପକେଇ କଷିଦେଲି। ତାପରେ ପନିରକୁ ଏବେ ପକେଇ ଏବେ ଆମର ପନିର ତରକାରୀ ପ୍ରସ୍ତୁତ ହେଇଗଲା। କିଏ ଖାଇବ ଆସ।